ନମସ୍କାର। ଆଜି ମୁଁ କହିବାକୁ ଯାଉଛି ଆମ ଦେଶର ଉନ୍ନତିରେ ଯାହାର ସବୁଠାରୁ ବଡ଼ ଭୂମିକା ଅଛି, ଆମ ଚାଷୀ ଭାଇମାନଙ୍କ ଉପରେ। ଆମ ଚାଷୀ ଭାଇମାନେ କେମିତି କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ବିଷୟରେ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ, ଆମ ରାଜ୍ୟ ଓଡ଼ିଶା, ଆମ ଓଡ଼ିଶାର ସବୁଠାରୁ ବହୁତ ସବୁଠୁ ଅଧିକା କେଉଁ ଚାଷଟାକୁ କରାଯାଏ? ଧାନ ଚାଷ। ଧାନ ଚାଷରେ ଆମର ପ୍ରତ୍ୟେକ ଏକର ଉପରେ କେତେ ଟଙ୍କା ଖର୍ଚ୍ଚ ହୁଏ, ଆପଣମାନେ ଜାଣିଛନ୍ତି? ପ୍ରତ୍ୟେକ ଏକରରେ ପାଖାପାଖି ଆମକୁ 20ରୁ 22 ହଜାର ଟଙ୍କା ଖର୍ଚ୍ଚ ହୁଏ। ହଳ ବାବଦକୁ 2ରୁ 3 ହଜାର ଟଙ୍କା, ଆମର ଚାଷ ଯେଉଁ ମଜୁରୀ ବାବଦକୁ 5ରୁ 10 ହଜାର ଟଙ୍କା, 5 ହଜାର ଟଙ୍କା ଚାଷ ସମୟରେ, ରୋଇବା, ଧାନ ଉପାଡ଼ିବା ସମୟରେ, ଆଉ ରହିଲା ଆଉ 5 ହଜାର ଟଙ୍କା ଧାନ କଟା ବୁହା ଏଇ ସମୟରେ ଦରକାର ହେବ। 10 ହଜାରରୁ 12 ହଜାର ବରଂ ପଳେଇଯିବ, ତାଠୁ କମ୍ ଯାଏ ନାହିଁ। ସିଏ ଗଲା କ'ଣ କ'ଣ ଆମର ହଳ ଆଉ ଚାଷ। ତାପରେ ରହିଲା ଆଉ କ'ଣ, ଆମର ସାର, ବିଷ, ଆଉ ରହିଲା ଘାସ ବଛା। ଏମିତି ହେଇକି ଆମର 20ରୁ 22 ହଜାର ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଆମେ ଧାନ ଅମଳ କେତେ କେତେ କୁଇଣ୍ଟାଲ ପାଉ? ଏଇଠି ଭୁଲ ହେଲା, ସେଇଠି ରହିଥାଉ ପୁଣି ଆରମ୍ଭ। କିନ୍ତୁ ଆମେ ଧାନ କେତେ କୁଇଣ୍ଟାଲ ଅମଳ ପାଉ? ମାତ୍ର 14ରୁ 15 କୁଇଣ୍ଟାଲ ଅମଳ ପାଉ। ସେଇ 14 କୁଇଣ୍ଟାଲ ଧାନକୁ ଆମର ଆଗ ବର୍ଷ ଥିଲା ଆମର ଧାନର ଧାନ କୁଇଣ୍ଟାଲ ପିଛା 2300 ଟଙ୍କା। 2300 ଟଙ୍କା ହେଲେ ଆମର କେତେ ଟଙ୍କା ହଉଥିଲା? ତାହେଲେ 14 କୁଇଣ୍ଟାଲ ଧାନ କେତେ ହେବ? 32,200। ଆମର ଖର୍ଚ୍ଚ ହୁଏ କେତେ? 22 ହଜାର ସମଥିଙ୍ଗ, ଆହୁରି ବରଂ ଅଧିକା, 22ରୁ 24 ହଜାର ପଛେ ହେଇଯାଏ, ତାଠୁ କମ୍ ନୁହେଁ। ତା ଭିତରେ ବି ଆମେ ସୁଧକୁ ଆଣିକି ଟଙ୍କା ଚାଷ କରୁ। ଦରକାର ପଡ଼ିଲେ ବି ଆମେ ଲାଷ୍ଟ ସମୟର କିଛି ଦିନ ଥିବ, ଧାନ କଟା ମାତ୍ର କିଛି ଦିନ ଥିବ, ଆପଣମାନେ ବିଶ୍ୱାସ କରିବେନି, ଆମେ ଖାଇବାକୁ ବି ପାଉନା। ଏମିତି ବି ସମୟ ଆସିଛି, ଆମେ ଦିନେ ଦିନେ ଖାଇବାକୁ ମିଳିବନି। ଧାନ କଟା ସମୟରେ ଲୋକଙ୍କ ପାଖରୁ, ଯାହା ପାଖରୁ ଧାର ଆଣିଥିବୁ, ସିଏ ଲୋକ ବି ଆସିକି ବସିଥିବ। ଧାନ କାଟିବୁ ସେଇଠି ବିଲ ମୁଣ୍ଡରେ, ଦରକାର ପଡ଼ିଲେ ଗୋଟେ ଗୋଟେ ଲୋକ ଧାନ ବି ନେଇଯାଉଛନ୍ତି। କିନ୍ତୁ ସେମାନେ ଆମ ସରକାର ନିଅନ୍ତି କେତେ? 2300 ଟଙ୍କାରେ। କିନ୍ତୁ ବାହାରେ ବିକ୍ରି ହୁଏ କେତେ? 1800ରୁ 1900 ଟଙ୍କାରେ। 1800 1900 ଟଙ୍କା ଧାନ ଗଲେ ଆମର ଲସ୍ ହିଁ ହୁଏ। କିନ୍ତୁ ଏଇ 2300 ଟଙ୍କା ଧାନ ଯେହେତୁ ଆମେ ସରକାର ପାଖରେ ଦେଲେ ଆମର କିଛି ପ୍ରଫିଟ୍ ବାହାରେ। ଆମେ ଏଇ ବର୍ଷ କରିଦେଇଛନ୍ତି ଆମ ସରକାର କେତେ? 3100 ଟଙ୍କା ଧାନ। କିନ୍ତୁ 3100 ଟଙ୍କା ଧାନ କଲା ପରେ ସରକାର କେତେ ଦିନ ପରେ ଧାନ ନେବେ? ଧାନ କଟା ହେଇସାରିବାର ଠିକ୍ 8 ଦିନ, 8ରୁ 15 ଦିନ ପରେ ଧାନ ନେବେ। ଆମେ ଧାନ କାଟିକି ଆଣିକି ସବୁ ରଖିଥିବୁ, ତାପରେ 15 ଦିନ ପରେ ଧାନ ନେବେ। କିନ୍ତୁ ଆମ ଧାନ ଟଙ୍କା ଦେବେ କେତେ? ତାର ଦେଢ଼ ମାସ 2 ମାସ ପରେ। ବିଶ୍ୱାସ କରିବେନି, ତା ଭିତରେ ଯଦି ଆମର ଆମ ଟଙ୍କା ସର୍ଟ ପଡ଼ିଲା କି କ'ଣ ହେଲା, ଆମେ ସେଇ ଲୋକ, ଯୋଉ ଲୋକ ପାଖରୁ ଟଙ୍କା ଆଣିଥିବୁ, ତାକୁ କେମିତି ଦଉ? ଆପଣମାନେ ଚିନ୍ତା କରନ୍ତୁ, ଆମେ ତାକୁ କେମିତି ଦେବା? ଆମେ ବହୁ କଷ୍ଟରେ ସେଇ ଧାନରୁ ବିକ୍ରି କରିଦେଇ ଦେଇଦଉ। ଆମର ସବୁବେଳେ ଲସ୍। ଏଇଥର 3100 ଟଙ୍କା ଯେହେତୁ ଧାନ ହେଇଛି, ଆମେ 2400ରୁ 2500 ଟଙ୍କା ବାହାରେ ନେବେ। ଆମେ ନିହାତି ବିକିଲା ମାନେ ଆପଣ ହିସାବ କରନ୍ତୁ କେତେ ଟଙ୍କା ହେବ। 2400 2500 ଟଙ୍କା ଧାନ ଯଦି ବାହାରେ ବିକ୍ରି କରିବେ, ଆପଣଙ୍କ ଲାଭ ଆଉ କେତେ ବାହାରିବ? ଏମିତି 3200 ଟଙ୍କା, 3100 ଟଙ୍କା ବିକ୍ରି କଲେ ଆମେ 40-42 ହଜାର ଟଙ୍କା ବାହାରିଯିବ। ଆମର କମ୍ ସେ କମ୍ 15 ହଜାର ଭଳିଆ ପ୍ରଫିଟ୍ ଆମ ପାଖକୁ ଆସିଯାଏ, ଆମେ ଚଳିଯିବା। କିନ୍ତୁ ଯଦି ଆମେ ବିକ୍ରି କରୁଛନ୍ତି ସେଇ ଜାଗା ଉପରେ, ଆମର କେତେ ଟଙ୍କା ବାହାରିବ? ଆପଣ କେବେ ବିଶ୍ୱାସ କରିପାରିବେନି, ଗୋଟେ ଚାଷୀ ଭାଇ ପ୍ରକୃତରେ କେତେ କ'ଣ ହଇରାଣ କରେ। ତା ଭିତରେ ସମବାୟ ସମିତି ବାଲା, ବିଶ୍ୱାସ କରିବେନି, ଧାନ ନେଇକି ଆପଣ ଦେଇଦେବେ ତାଙ୍କୁ, ସିଏ ଧାନଟାକୁ ନେଇକି ରଖିଦେଲେ। ଆମର ଆଗଥର ମୁଁ କହୁଛି, ଆମ ବାସୁଦେବପୁରର କୃଷ୍ଣପୁର, ସାନ କୃଷ୍ଣପୁର, ଏଇଭଳିଆ ଦୁଇ ଚାରିଟା ପଞ୍ଚାୟତ କଥା କହୁଛି। ଆମର ଏଇ ଦୁଇ ତିନିଟା ପଞ୍ଚାୟତର ଧାନ ଆଗ ବର୍ଷ, ୟା ପୂର୍ବ ବର୍ଷ ଯେଉଁ ଧାନର ଟଙ୍କା ଆସିଲାନି ଲୋକଙ୍କର। କ'ଣ ପାଇଁ ଆସିଲାନି ନା, ସିଏ ଯେଉଁ ସେକ୍ରେଟାରୀ ଥିଲେ, ସିଏ କୁଆଡ଼େ ଖାଇ ଦେଇଛନ୍ତି ବୋଲି କହିଲେ। ବିଶ୍ୱାସ କରିବେନି, ସିଏ ଯେତିକି ଦିନ ଆମର ଯେତିକି ଧାନ ବି ହେଇଥିଲା, ଆମର ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। କହୁଛନ୍ତି ସରକାର, ଇଏ ସରକାର କହୁଛି ମିଳିଯିବ, ମିଳିବ, ଏଇଭଳିଆ ହେଇକି ଚାଲିଛି। ସିଏ ଲୋକ ପଳେଇଲାଣି କୁଆଡ଼େ। ସିଏ ଲୋକର ଚାକିରି ପଳେଇଯିବ ବୋଲି କହିଲେ, ତାକୁ ବି ଆଉ କେହି କିଛି କହିପାରୁନାହାନ୍ତି। ତାର ତ ଚାକିରି ପଳେଇଛି, ସିଏ ଆଉ କୋଉଠୁ ଆଣିଦେବ? ନା ସରକାର ବି କୋଉଠୁ ଆଣିଦେବ? ଆମେ କାହାକୁ କହିବୁ? ଏଇଭଳିଆ ପୋଜିସନ୍ ସବୁବେଳେ ହେଉଛି। ଆମ ପାଖରେ ନା ଟଙ୍କାଟେ ହେଇପାରୁଛି। ଚାଷୀ ଭାଇମାନେ ଆମେ ଲୋନ୍ କରିକି ଆମେ ଚାଷବାସ କରୁ ବି ଲୋନ୍ କରିକି। କାହିଁକି ଲୋନ୍ କରିକି? ଆମର ସେଇ ଯେଉଁ କହିଲୁ 5ରୁ 10 ହଜାର ଟଙ୍କା ଖର୍ଚ୍ଚ ହୁଏନି ଆମର ଯେଉଁ ମଜୁରୀ ବାବଦକୁ, ତା ଭିତରେ ଗୋଟେ ଗୋଟେ ଦୁଇଟା ମଜୁରୀ, ମାନେ ଆଉ ଯେଉଁ ହଜାର କି 2 ହଜାର ଟଙ୍କାର ମଜୁରୀ ଆମର ଯାଏ। ନିଜେ ଆମେ ଖଟୁ। ନିଜେ ଖଟିଲା ମାନେ ଆମେ ତ ଆଉ ବାହାରକୁ ଯାଇପାରୁନୁ। ଆମେ କହିଲୁ ଯେଉଁଟା ମଜୁରୀ ଆମର ବାହାର ଲୋକଙ୍କୁ ପକଉ ବୋଲି, କିନ୍ତୁ ଆମେ ଯେଉଁ ନିଜେ ମଜୁରୀ ଯାଉଛି, ସେଇ ମଜୁରୀ ତ କେବେ ପଡ଼ୁନାହିଁ। ସିଏ ମଜୁରୀ ବି ଆମ ନିଜର ବି ମଜୁରୀ ଯାଏ। ଏତେ ସବୁ ଗଲା ପରେ ବି ଆମର ସବୁବେଳେ ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଉଛି। ଏ ପ୍ରୋବ୍ଲେମ୍ ଫେସ୍ କଲା ବେଳକୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ନା ଆମେ ଲୋନ୍, ଗୋଟେ ଲୋନ୍, ବିଶ୍ୱାସ କରିବେନି, ଆମେ ଯଦି ଲୋନ୍ ପାଇଁ ଯିବୁ ବ୍ୟାଙ୍କକୁ, ବ୍ୟାଙ୍କ ବାଲା ଆମର ସବୁ କିଛି ନେଇଯିବ, ଲୋନ୍ ଦେଇଦେଲା। ଲୋନ୍କୁ ଆଜି ପର୍ଯ୍ୟନ୍ତ କେବେ ଆମେ କ୍ଲିୟର କରିପାରୁନୁ। କାହିଁକି କ୍ଲିୟର? ଯଦି 50ରୁ 60 ହଜାର ଟଙ୍କା, ଆମେ 2ରୁ 3 ଏକର ଜାଗା ଅଛି ଆମର, ଆମେ 50-60 ହଜାର ଟଙ୍କା ଲୋନ୍ ଆଣିଲୁ, ଆମର ବର୍ଷକୁ ରୋଜଗାର କେତେ ହେଲା? 10ରୁ 15 ହଜାର ଟଙ୍କା ଧାନ ଏକର ପିଛା। 3 ଏକର 40ରୁ 45 ହଜାର ଟଙ୍କା ରୋଜଗାର। ଆମେ ତ ଖର୍ଚ୍ଚ କରିଦେଇଥିବୁ 3 ଏକର ଉପରେ, ଆମେ 50-60 ହଜାର ଟଙ୍କା ଆଣି ଖର୍ଚ୍ଚ କରିଦେଇଥିବୁ। ଆମର ଯେଉଁ 40ରୁ 45 ହଜାର ଟଙ୍କା ହେଲା, ଆମେ ତାକୁ ଠିକ୍ ଟାଇମ୍ରେ ସୁଝି ପାରୁନୁ। କିଛି କିଛି କରିକି ସୁଝିବୁ। ଆଉ ଯଦି ବି ଆମେ କିଛି ଦେଉଛୁ, କରେଣ୍ଟ ଦେଉଛୁ, ଏଇଭଳିଆ ଦେଇ ଦେଇକି ଚାଲୁଛୁ। ସିଏ ତାପରେ କ'ଣ କରୁଛନ୍ତି ନା, ତମେ କରେଣ୍ଟ ହେଇଯାଅ, ଏସା ହେଇଯାଅ, ତେସା ହେଇଯାଅ କହିକି ଆମ ପାଖରୁ ସିଏ ବି ଲୁଟି ଚାଲୁଛନ୍ତି। ଆମ ଘର ଘରକା ଆସିକି, ବିଶ୍ୱାସ କରିବେନି, ପ୍ରତ୍ୟେକ ଘରେ ଆସି ବ୍ୟାଙ୍କ ବାଲା ବସୁଛନ୍ତି। ଠିକ୍ ଏଇ ଚାଷ ସରିଯିବ, ବ୍ୟାଙ୍କ ବାଲା, ପ୍ରତ୍ୟେକ ବ୍ୟାଙ୍କ ବାଲା ଆସି ବସିଯିବେ। ଯେଉଁମାନେ ସବୁ କୃଷି ଲୋନ୍ କରୁଛନ୍ତି, ଘରେ ଆସି ବସିଯିବେ, ତମେ କାହିଁକି ଟଙ୍କା ନେଲା ବେଳକୁ ତ ନେଉଥିଲ, ଦଉନ କାହିଁକି? ଆରେ ଆମେ କେଉଁଠୁ ଆଣିବୁ? ଆମର ତ ଚାଷ ହେଉଛି ଏତିକି, ଆମର ତ ରୋଜଗାର ହେଉଛି ଏତିକି, ତା ଭିତରେ ଆମର ତ ବର୍ଷ ବର୍ଷ ଧରିକି କେଉଁଠି କେଉଁଠି କ'ଣ ସବୁ ପଡ଼ିକି ରହିଯାଉଛି। ତମର ଇଏ ଭୁଲ ଅଛି, ସିଏ ଭୁଲ ଅଛି, ତମର ଏଟା ହେଇପାରିଲାନି, ତମର ସେଟା ହେଇପାରିଲାନି, ଆମେ କରିବୁ କ'ଣ? ଆମେ ଏଇସବୁ ଜିନିଷ ଉପରେ କାହାକୁ ଦୋଷ ଦେବୁ ଆଉ କାହାକୁ ବି କହିବୁ? ଆପଣମାନେ ଏଇ ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ କଲେ ଆମ ଚାଷୀ ଭାଇମାନଙ୍କର ଉନ୍ନତି ହେବ? ଆମକୁ ଟିକେ ନିହାତି କମେଣ୍ଟରେ ଜଣାଇବେ, ଆମେ କ'ଣ କଲେ ଯାଇକି ଉନ୍ନତି କରିପାରିବା। ଆମେ ସବୁବେଳେ ସରକାରକୁ ଦୋଷ ଦେବା ବି ଠିକ୍ ନୁହଁ। ସବୁବେଳେ ନିଜକୁ ନିଜକୁ ଆମେ ପରିବର୍ତ୍ତନ କେମିତି ଭାବରେ କରିପାରିବା, କ'ଣ କଲେ ଠିକ୍ ଚାଷୀ ଭାଇମାନଙ୍କର ଉନ୍ନତି ହେଇପାରିବ, ସେଇ ବିଷୟରେ ଟିକେ ଆପଣ ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।